ନମସ୍କାର। ମୁଁ ଜ୍ୟୋତି କର୍ମକାର, ଭଞ୍ଜପୁର ହାଇସ୍କୁଲର ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହି, ତମର ଇତିହାସ ବହିର ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠ ବିଷୟରେ ଡିସ୍କସନ୍ କରିବା। ତ ତମର ଫର୍ଷ୍ଟ ବିଷୟ ତମେମାନେ ଜାଣିଛ, ଚତୁର୍ଥ ଅଧ୍ୟାୟଟି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶରେ ଯେଉଁ ପାର୍ଟ ଗୁଡ଼ିକ ରହିଛି, ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟ, ତୃତୀୟ, ଚତୁର୍ଥ, ତା ଭିତରୁ ପ୍ରଥମ ପାର୍ଟ ହେଉଛି ତମର ସାମାଜିକ ବିକାଶ। ବୁଝିପାରିଲ ତ? ଆମେ ନାମରେ ହିଁ ମୁଁ ତୁମକୁ ଏଇ ଚାପ୍ଟରରେ ଟୋଟାଲ ଇମ୍ପର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ବିଷୟରେ ଆମେ କେବଳ ଡିସ୍କସନ୍ କରିବା। ମାନେ କେଉଁ କେଉଁ ବିଷୟ ଗୁଡ଼ିକ ବା କେଉଁ କେଉଁ ପଏଣ୍ଟସ୍ ଗୁଡ଼ିକ ତମମାନଙ୍କ ପାଇଁ ଆବଶ୍ୟକ ଏବଂ ପରୀକ୍ଷା ଉପଯୋଗୀ କୋଶ୍ଚେନ୍ ଯେଉଁଠିକି ଆସିପାରିବ, ସେଇ ବିଷୟରେ ହିଁ ଆମେ ଆଜି ଡିସ୍କସନ୍ କରିବା। ଆଶା କରୁଛି ପୁରା ବିଷୟଟା ତମମାନେ ଭଲ ଭାବରେ ପଢ଼ି ସାରିଥିବ। ତ ଏଟା ଦ୍ୱାରା ତମର ରିକ୍ୟାପ୍ ବି ଆଉ ଥରେ ହେଇଯିବ। ନାମରେ ହିଁ ଦେଖ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ତା ମାନେ ସ୍ୱାଧୀନତା ପରେ ପରେ ଓଡ଼ିଶାରେ ବିକାଶ କରିବା ପାଇଁ ସରକାରଙ୍କ ଦ୍ୱାରା କ'ଣ କ'ଣ ପଦକ୍ଷେପ ନିଆ ହେଇଥିଲା, ସେଇ ବିଭିନ୍ନ ବିକାଶ ଭିତରୁ ସାମାଜିକ ବିକାଶ ହେଲା ଗୋଟେ ପାର୍ଟ। ତ ଫର୍ଷ୍ଟ ଆମେ ଦେଖିବା, ତମର ଇମ୍ପର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆଗ ଦେଖିନିଅ ଯେ ଅନୁସୂଚିତ ଜାତିର ବିକାଶ ପାଇଁ ପଦକ୍ଷେପ ଫର୍ଷ୍ଟ, ଦୁଇରେ ହେଲା ଗ୍ରାମାଞ୍ଚଳର ବିକାଶ, ଶିଶୁ ବିକାଶ କାର୍ଯ୍ୟକ୍ରମ, ସାମାଜିକ ନିରାପତ୍ତା, ମହିଳାର ବିକାଶ। ଏତିକି ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଫର୍ଷ୍ଟ ତମର ଆମେ ଫାଷ୍ଟ ଦେଖିବା ଯେ ତମର ଫାର୍ଷ୍ଟ ପଏଣ୍ଟ ଥିଲା ଅନୁସୂଚିତ ଜନଜାତିର ବିକାଶ ପାଇଁ ପଦକ୍ଷେପ। ଦେଖିବା ଫର୍ଷ୍ଟ ପଏଣ୍ଟ। 1947 ମସିହାରେ ଆଇନ ପ୍ରଣୟନ ହୋଇ ଏମାନଙ୍କର ଉନ୍ନତି ପାଇଁ ପ୍ରୟାସ କରାଗଲା। ପ୍ରଥମ ଦେଖ, ଗୋଟେ ୱାର୍ଡ ଦେଇଛି, ଏମାନଙ୍କର ଉନ୍ନତି। ଏମାନଙ୍କ ଉନ୍ନତି ମାନେ କୋଉମାନଙ୍କ ଉନ୍ନତି, ସେଟା ଫାଷ୍ଟ ଜାଣିବା ଦରକାର ନା। ସେଇ ସମୟରେ ଆମର ଓଡ଼ିଶାର ଜନସଂଖ୍ୟା 1 କୋଟି ଉପରେ ଥିଲା। ସେଥିରୁ 35 ଲକ୍ଷ ପାଖାପାଖି ଆଦିବାସୀ ଏବଂ 18 ଲକ୍ଷ ଉପରେ ଥିଲେ ଆମର ଅନୁସୂଚିତ ଜାତିର ଜନତା। ତ ସେଇମାନେ କ'ଣ ହଉଥିଲା ନା ସାଧାରଣ ବର୍ଗର ଲୋକମାନଙ୍କ ପାଖରୁ, ମାନେ ଜାତୀୟ ଜନସ୍ରୋତରୁ ସେମାନେ ସବୁବେଳେ ଦୂରରେ ରହୁଥିଲେ। ବଣ ଜଙ୍ଗଲ ଏଇସବୁ ଜାଗାରେ ସେମାନେ ରହୁଥିଲେ। ତା ଦ୍ୱାରା କ'ଣ ହଉଥିଲା? ବିକାଶ ତାଙ୍କ ପାଖରେ ଏତେ ମାତ୍ରାରେ ପହଞ୍ଚି ପାରୁନଥିଲା। ସେମାନେ ନିଜକୁ ପଛୁଆ ବର୍ଗ କରିକି ରଖିଦେଇଥିଲେ। ତ ସେଇ ସମୟରେ ସରକାରଙ୍କ ଦ୍ୱାରା ପ୍ରଥମ ପ୍ରୟାସ କରାଗଲା ଯେ ଆଦିବାସୀ ଏବଂ ଅନୁସୂଚିତ ଜାତିର ଲୋକମାନଙ୍କର ବିକାଶ କିପରି ହେଇପାରିବ। ପ୍ରଥମେ 1947ରେ ଏଇଭଳିଆ ଆଇନ ପ୍ରଣୟନ କରାଗଲା। ତ ଆଇନ ପ୍ରଣୟନ କରିବା ଦ୍ୱାରା କ'ଣ କ'ଣ ହେଲା? ତ କ'ଣ ହେଲା, ସେଟା ଗୋଟେ ତମର 4 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ଯେ କ'ଣ ପ୍ରୟାସ କରାଗଲା, ସରକାର କ'ଣ କରିଲେ? ପ୍ରଥମତଃ ସେମାନଙ୍କୁ ଜାତୀୟ ସ୍ରୋତରେ ମିଶାଇବା ପାଇଁ ଚେଷ୍ଟା କରାଗଲା। ତୁମେମାନେ ଜାଣିଥିବ ଯେ ଅଣ ଆଦିବାସୀ ଲୋକମାନେ କ'ଣ କରୁଥିଲେ? ଆଗ କାଳରେ ଆଦିବାସୀ ଲୋକମାନଙ୍କର ଜମିକୁ ଜବରଦଖଲ କରିନେଉଥିଲେ। ମାନେ ଯେକୌଣସି କାରଣ ଦେଖେଇ ଆଦିବାସୀମାନଙ୍କର ଜମିକୁ ଅଣ ଆଦିବାସୀମାନେ ତାଙ୍କର କବଜାରେ ବା ଆୟତ୍ତ କରି ନେଉଥିଲେ। ତା ଦ୍ୱାରା କ'ଣ ହେଉଥିଲା? ଏମାନେ ଆହୁରି ବେଶୀ ସଫର ହେଉଥିଲେ। ତ ସେଥିପାଇଁ କ'ଣ କରାଗଲା? ସରକାର ଏକ ନିୟମ ପ୍ରଣୟନ କଲେ ଯେ ଯାହା ବି ହେଇଯାଉ, କୌଣସି ଆଦିବାସୀର ଜମିକୁ ଅଣ ଆଦିବାସୀ ଲୋକମାନେ ନେଇପାରିବେ ନାହିଁ। ଏଇ ଆଇନଟା ପ୍ରଣୟନ କରାଗଲା 1947 ମସିହାରେ। ତା ସହିତ ଖାଲି ଜମି ନ ନେଲେ ତ ସେମାନଙ୍କର ବିକାଶ ହବନି। ତ ଆଉ କ'ଣ କ'ଣ ବିକାଶରେ କ'ଣ କରାଗଲା ନା କୃଷିକୁ କୁହାଗଲା ଯେ ଏମାନଙ୍କ ଭିତରେ କିପରି କୃଷି ବା ଚାଷ କରିବାର ମନୋଭାବକୁ ଜାଗ୍ରତ କରିବା। ତ ତା ଦ୍ୱାରା ତା ପାଇଁ କ'ଣ ଆବଶ୍ୟକ? ଏକ, ଆର୍ଥିକ ସହାୟତା ଦରକାର। ଦୁଇରେ ଆଉ କ'ଣ ଆବଶ୍ୟକ ନା ସେମାନଙ୍କୁ ଚାଷ ଉପଯୋଗୀ ଉପକରଣ ଦରକାର। ତାପରେ ମାଗଣା ବଳଦ ମିଳିଲା, ଚାଷ କାମରେ ସାହାଯ୍ୟ କରିବ। ଚାଷ ଉପଯୋଗୀ ଉପକରଣ ସବୁ ଦିଆଗଲା। ଜମିକୁ କିପରି ଭଲ ଭାବରେ ସେମାନେ ଚାଷ କରିପାରିବେ, ସେହି ପ୍ରଣାଳୀ ସେମାନଙ୍କୁ ଶିଖାଗଲା। ଏଇସବୁ କରିବା ଦ୍ୱାରା ସେମାନେ କ'ଣ କଲେ? ତାଙ୍କର ଯେତିକି ଜମି ଥିଲା, ଯେଉଁ ଜମି ଗୁଡ଼ିକ ସେମାନେ ଅଣ ଆଦିବାସୀ ଲୋକମାନଙ୍କ ପାଖରୁ ଫେରାଇ ପାଇଥିଲେ, ସେଇ ଜମିର ଉପଯୋଗ ସେମାନେ କରିପାରିଲେ। ବୁଝିହେଲା ପଏଣ୍ଟଟି? ତାପରେ 1949 ମସିହାରେ ଅପରାଧୀ ଜନଜାତିର ଆଇନକୁ ରଦ୍ଦ କରାଗଲା। ଏଇଟା ମଧ୍ୟ ଗୋଟେ ଆଇନ ପ୍ରଣୟନ କରାଗଲା। 1947 ମସିହା ମାର୍ଚ୍ଚ ମାସରେ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରଣ କରାଗଲା। ସେହି ସମୟରେ ଯେଉଁମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ଥିଲେ, ମହାଜନ ସେମାନେ, ତ ମହାଜନମାନେ ବିଭିନ୍ନ ଉପାୟରେ, ବିଭିନ୍ନ ଆଢ଼ୁଆଳରେ କ'ଣ କରୁଥିଲେ ନା ଆମର ଆଦିବାସୀ ଏବଂ ଅନୁସୂଚିତ ଜାତି ଲୋକମାନଙ୍କ ଉପରେ ଋଣ ଚଢ଼େଇ ଦେଉଥିଲେ, ଯେକୌଣସି ଉପାୟରେ ତାଙ୍କୁ ଶୋଷଣ କରୁଥିଲେ। ତ ସେଇ ସବୁ ବ୍ୟବସ୍ଥାକୁ କ'ଣ କରାଗଲା ନା ବାରଣ କରାଗଲା, ସେଠି ରଦ୍ଦ କରି ଦିଆହେଲା, ଯେପରିକି ମହାଜନମାନେ ଏମାନଙ୍କ ଉପରେ ଆଉ ଅତ୍ୟାଚାର କରିପାରିବେ ନାହିଁ। 1948 ଜୁନ ମାସରେ ଗତି ପ୍ରଥାକୁ ଉଚ୍ଛେଦ ନିୟମ କଡ଼ାକଡ଼ି କରାଗଲା ଯେ ଗତି ପ୍ରଥା ଆଉ ଚାଲିବ ନାହିଁ। 1948ରେ ମନ୍ଦିର ପ୍ରବେଶ ଅନୁମତି ଆଇନ ମିଳିଲା। ଏଇଟା ଗୋଟେ ଦେଖ, ତମେ ମାନେ ଜାଣିଥିବ, ପଢ଼ିଥିବ ଯେ ଆଗରେ କ'ଣ କରାଯାଉଥିଲା ନା ଏଇଭଳିଆ ଆଦିବାସୀ ଏବଂ ଅନୁସୂଚିତ ଜାତିର ଲୋକମାନେ କେବେ ହେଲେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ। ତାଙ୍କ ପାଇଁ ତ ବିଭିନ୍ନ ଇଏ ଥିଲା ଯେ ରାସ୍ତାରେ ବି ସେମାନେ ଚାଲି ପାରୁନଥିଲେ, ଯେଉଁ ରାସ୍ତାରେ କି ଅନ୍ୟ ଜାତିର ଲୋକ ବା ବ୍ରାହ୍ମଣ ଗୋଷ୍ଠୀର ଲୋକମାନେ ଯାଉଥିଲେ। ଏଭଳିଆ ବିଭିନ୍ନ ଜିନିଷ ରହିଛି। ତମେ ମାନେ ଆଗରୁ ଏସବୁ ପାଠ ପଢ଼ିଥିବ। ତ ସେଇ ଭିତରୁ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ, ଏଭଳିଆ ଗୋଟେ ମଧ୍ୟ ଥିଲା ଯେ ସେମାନେ କୌଣସି ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ତ ସେଇ ନିୟମକୁ 1948 ମସିହାରେ ସେଟାକୁ କରାଗଲା। 1948 ମସିହା ମାର୍ଚ୍ଚ ମାସରେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରଥମ ସେମାନେ ପ୍ରବେଶ କଲେ। ଏଥିସହିତ ପୁରୀର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ପ୍ରବେଶ କରିପାରିଥିଲେ। ଆଉ ଗୋଟେ ପଏଣ୍ଟ ରହୁଛି, ୟଜ ରୋଗ ନିରାକରଣ ପାଇଁ ମଧ୍ୟ ପ୍ରୋତ୍ସାହନ କରାଗଲା। ଶିକ୍ଷାର ଅଭାବ ମଧ୍ୟ ଥିଲା। ଶିକ୍ଷା, ତା ସହିତ ଆମର ଯେକୌଣସି ବାହ୍ୟ ଜଗତରୁ ସେମାନେ ଯେହେତୁ ଦୂରରେ ରହୁଥିଲେ, ରୋଗ ବୈରାଗ ବିଷୟରେ ବି ସେମାନଙ୍କୁ ଜଣା ନଥିଲା ଯେ କେଉଁ ରୋଗ ହେଉଛି ଏବଂ ଏ ରୋଗ ପାଇଁ କ'ଣ ଆବଶ୍ୟକ ଟ୍ରିଟମେଣ୍ଟ, ସେସବୁ ଜିନିଷ ବା ଚିକିତ୍ସା କ'ଣ ଆବଶ୍ୟକ, ସେସବୁ ବି ତାଙ୍କୁ ଜଣା ନଥିଲା। ତ ୟୋଜ ନାମକ ଏକ ରୋଗରେ କୋରାପୁଟର ଲୋକମାନେ ସେତେବେଳେ ପଡ଼ୁଥିଲେ ଏବଂ ସେଇ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଗଲା ଏବଂ ସଚେତନ କରିବା ଦ୍ୱାରା ସେମାନେ ସେ ରୋଗରୁ ତାଙ୍କୁ ଚିକିତ୍ସା ଦିଆଗଲା ଏବଂ ସେଇ ରୋଗରୁ ତାଙ୍କୁ ବାହାର କରାଗଲା। ଏଭଳିଆ ପ୍ରୋସେସ୍ ଥିଲା। ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରାଗଲା। ଏଇ ଜାତିର ଆଦିବାସୀ ଅନୁସୂଚିତ ଲୋକମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ କିଛି ସଂରକ୍ଷଣ ବ୍ୟବସ୍ଥା ଆମର କରାଯାଇଥିଲା। ଏଇଟା ଥିଲା ଟୋଟାଲ ତୁମର ଆଦିବାସୀ ଅନୁସୂଚିତ ଜନଜାତିର ବିକାଶ ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ। ବୁଝି ହେଉଛି? ତାପରେ ଆମେ ଦେଖିବା। ଦେଖ, ଏଇ ପିକ୍ଚର ଗୁଡ଼ା, ମୁଁ ତିନିଟା ପିକ୍ଚର ତୁମକୁ ଦେଖେଇଛି, ତମେ ରିଲେଟ୍ କରିପାରୁଥିବ ଏଇଟା କୋଉ ବିଷୟରେ ମୁଁ କହିଛି। ବଳଦ, ମାଗଣା ବଳଦ ଆମର କ'ଣ କୁହାଯାଇଥିଲା ନା ଯେତେବେଳେ କୃଷିର ଉନ୍ନତି ପାଇଁ ବା ସେମାନଙ୍କ ଭିତରେ ସେମାନଙ୍କ ଜମି, ଚାଷ ଜମିର କୃଷି କରିବା ପାଇଁ ତାଙ୍କୁ ମାଗଣା ବଳଦ ଦିଆଗଲା, କୃଷି ଉପକରଣ ମାନ ଦିଆଗଲା, ପ୍ଲସ୍ ତାଙ୍କର ଜମିରେ ସେମାନେ କେମିତି ଚାଷ କରିପାରିବେ ଏବଂ ଅଣ ଆଦିବାସୀମାନଙ୍କ ପାଖରୁ ଜମିକୁ ଫେରେଇ ଅଣାଗଲା ଏବଂ ଏମାନଙ୍କୁ ଦେଇ ଦିଆଗଲା। ଏତିକି ବ୍ୟବସ୍ଥା ରହୁଛି। ତାପରେ ଏଇ ଦୁଇଟା ବିଷୟରେ ମୁଁ ତୁମକୁ ଡିସ୍କସନ୍ ମୁଁ କରିଲି ଏବେ ଯେ ଅସ୍ପୃଶ୍ୟ ପ୍ରଥାକୁ ବନ୍ଦ କରିବା ପାଇଁ ଦୁଇଟି ନିୟମ କରାଯାଇଥିଲା। ସେ ଦୁଇଟି ନିୟମ ହେଉଛି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948, ଏଟା ଗୋଟେ। ଦୁଇ ହେଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏଇ ଦୁଇଟା ନିୟମ ପାଳନ କରାଗଲା। ଏଇ ଗୋଟେ ତମର 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ତାପରେ ନେକ୍ସଟ ଏଠି ଦେଖ, ମୁଁ ଦୁଇଟା ମନ୍ଦିର ପିକ୍ଚର ଦେଖେଇଛି। ପୁରୀର ଜଗନ୍ନାଥ ମନ୍ଦିର ପ୍ରବେଶ କରିଲେ ପ୍ରଥମ ଥର ପାଇଁ, ଯେଉଁ ନିୟମ ହେଲା 1948 ମସିହାରେ। ତାପରେ ଏଇଟା ସାକ୍ଷୀଗୋପାଳ ମନ୍ଦିର। 1948 ମାର୍ଚ୍ଚ 1 ତାରିଖରେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରଥମ ଥର ପାଇଁ ସେମାନେ ପ୍ରବେଶ କରିଥିଲେ। ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍, ମୁଁ ଯେତିକି ପଢ଼େଇଲି ତା ଉପରେ ମୁଁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତମର ଟୋଟାଲ ଏଠି ମୁଁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍, ଅଣସୂଚିତ ଜନଜାତିଙ୍କ ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଇଥିଲା? ତ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା? 4 ମାର୍କ ଅଛି। ଆଉ ଗୋଟେ କଥା କହି ରଖୁଛି ମୁଁ ତମମାନଙ୍କୁ, ଯେତେବେଳେ ତମେମାନେ ଯେକୌଣସି ବୋର୍ଡ଼ର ଯେକୌଣସି କ୍ୱେଶ୍ଚନ୍ ଆଟେଣ୍ଡ କରୁଛ, ଆଗ ଦେଖ ସେଟା କେତେ ମାର୍କର। ଯଦି 4 ମାର୍କର କ୍ୱେଶ୍ଚନ୍ ହେଇଥାଏ, ତାହେଲେ ତମେ ଚେଷ୍ଟା କରିବ ସେ କ୍ୱେଶ୍ଚନର ଆନ୍ସର 4ରୁ 5ଟା ପଏଣ୍ଟରେ ଦେବା ପାଇଁ ଏବଂ ସବୁବେଳେ ଆନ୍ସରଟି ପଏଣ୍ଟରେ ହିଁ ଲେଖିବ, ପାରାଗ୍ରାଫ କରିବା ଆବଶ୍ୟକତା ନାହିଁ। 4 ମାର୍କ ଅଛି। ମୁଁ ଫାର୍ଷ୍ଟ କ୍ୱେଶ୍ଚନଟା ତମର 4 ମାର୍କର ଗୋଟେ କ୍ୱେଶ୍ଚନ ଦେଇଛି। ଚାରିଟା ପଏଣ୍ଟ ଯଦି ତମେ ଲେଖୁଛ କି ପାଞ୍ଚଟି ପଏଣ୍ଟ ଯଦି ତୁମେ ଲେଖୁଛ, ଭଲ ଠିକ୍ ଭ୍ୟାଲିଡ୍ ପଏଣ୍ଟ ଲେଖୁଛ, ତାହେଲେ ସେଠି 4ରୁ 5 ମାର୍କ, 4 ମାର୍କ ମିଳିବାର ପସିବିଲିଟି ରହୁଛି। ତାପରେ ଓଡ଼ିଶାର ଦଳିତମାନଙ୍କ ଉପରେ ହେଉଥିବା ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର କେଉଁ ଦୁଇଟି ଆଇନ ପ୍ରଣୟନ କରିଥିଲେ? ଦୁଇଟି ଆଇନ ମୁଁ ତୁମକୁ ଦେଖେଇଥିଲି। ସେଇ ଦୁଇଟି ମନ୍ଦିର ପ୍ରବେଶ ଆଇନ ଥିଲା। ଏଇଭଳିଆ ଦୁଇଟା ଆଇନ ଥିଲା। ସେ ଦୁଇଟା ଆଇନ ବିଷୟରେ ମଧ୍ୟ ତୁମେମାନେ କରିବ। କେଉଁ ମସିହାରେ ଅପରାଧୀ ଜନଜାତି ଆଇନକୁ ରଦ୍ଦ କରାଗଲା? ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲେ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ପ୍ରିପେୟାର ହବ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ତୁମ ବହିର ଅଭ୍ୟାସ ପ୍ରଶ୍ନାବଳୀରେ ମଧ୍ୟ ରହିଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ମାର୍କ ଅନୁସାରେ ତୁମେମାନେ ପ୍ରିପେୟାର ହବ। 1 ମାର୍କିଆ କ୍ୱେଶ୍ଚନ୍ ତୁମର ଓଏମ୍ଆର୍ ସିଟ୍ରେ ଆସିଯିବ ଏବଂ ଯେଉଁଟା 2 ମାର୍କିଆ ରହୁଛି ଏବଂ 4 ମାର୍କିଆ ରହୁଛି, ସେଟାକୁ ତୁମେ ଆନ୍ସର ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟ ଡିସ୍କସନ୍ କରିବା। ତାପରେ ଗ୍ରାମାଞ୍ଚଳର ବିକାଶ, ମାନେ ସେଇ ସମୟରେ ଗାଁରେ ଯେଉଁମାନେ ରହୁଥିଲେ, ଯେଉଁ ଗ୍ରାମରେ ଯେଉଁମାନେ ରହୁଥିଲେ, ସେମାନଙ୍କର ବିକାଶ ପାଇଁ କ'ଣ କ'ଣ କରାଯାଇଥିଲା, ଏବେ ଆମେ ଦେଖିବା। ଦେଖ, ଫାର୍ଷ୍ଟ ହେଉଛି ତମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଗ୍ରାମ ସଡ଼କ ଯୋଜନା ନାମରେ ହିଁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଗ୍ରାମ ସଡ଼କ ଯୋଜନା ମାନେ ଗାଁକୁ ସଡ଼କର କିପରି ଭଲ ସଡ଼କ ହବ, କଂକ୍ରିଟ ରାସ୍ତା, ସିମେଣ୍ଟ ରାସ୍ତା ତିଆରି କରାଯିବ, ସେଇ ଯୋଜନା କରାଗଲା ଏବଂ ସେ ଯୋଜନାର ନାମ ଦିଆଗଲା, ସେଟା ସରକାରଙ୍କ ଦ୍ୱାରା କରାଯାଇଥିଲା ଏବଂ ସେ ଯୋଜନାର ନାମ ଦିଆଗଲା ଗ୍ରାମ ସଡ଼କ ଯୋଜନା। ତାପରେ ନେକ୍ସଟ ଦେଖିବା ଅନ୍ତୋଦୟ ଯୋଜନା। ଅନ୍ତୋଦୟ ଯୋଜନାରେ କ'ଣ ଥିଲା? ସବୁ ଯୋଜନା ଗୁଡ଼ିକ ତୁମେମାନେ ଭଲସେ ମନେ ରଖିବ। ସେଗୁଡ଼ା ତୁମର 3 ମାର୍କିଆ କ୍ୱେଶ୍ଚନ୍ ଆସିବ ଯେ ଅନ୍ତୋଦୟ ଯୋଜନାରେ କ'ଣ କରାଗଲା ନା ସରକାରଙ୍କ, କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କରାଯାଇଥିଲା ନା ପ୍ରତି ପରିବାରକୁ 3 ଟଙ୍କା ହିସାବରେ 35 କେଜି ଚାଉଳ ଦେବାର ବ୍ୟବସ୍ଥା କରାଗଲା। କେଉଁ ଯୋଜନାରେ? ଅନ୍ତୋଦୟ ଯୋଜନାରେ। ଏବଂ ପରବର୍ତ୍ତୀ ସମୟରେ ସେଟାକୁ କ'ଣ କରାଗଲା ନା ରାଜ୍ୟ ସରକାରଙ୍କ ଦ୍ୱାରା ସେଟା 2 ଟଙ୍କା କରାଗଲା ଏବଂ ଏବେ ସେଟା ପୁଣି ଚେଞ୍ଜ ହେଇଛି। ତ ଆମର ବହିରେ ଯେତିକି ଦେଇଛି ଯେ ସେଇ ସମୟରେ ଅନ୍ତୋଦୟ ଯୋଜନାରେ ଆମର ଏଇ ବ୍ୟବସ୍ଥା କରାହେଇଥିଲା। ପ୍ରଥମେ କେନ୍ଦ୍ର ସରକାରଙ୍କ ଦ୍ୱାରା 3 ଟଙ୍କା ହିସାବରେ ପ୍ରତି ପରିବାରକୁ 35 କେଜି ଚାଉଳ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସେଟାକୁ 2 ଟଙ୍କା କରାଯାଇଥିଲା। ତାପରେ ଥାର୍ଡ ପଏଣ୍ଟରେ ଆମେ ଡିସ୍କସନ୍ କରିବା 2005ରେ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା। ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ କ'ଣ କରାଗଲା ନା ଗୋଟେ ଗ୍ରାମରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଯୁବପିଢ଼ି ରହୁଛନ୍ତି, ଯେ କର୍ମ ଉପଯୋଗୀ, ଯେ କାମ କରିପାରୁଛନ୍ତି, ସେମାନଙ୍କୁ ଅତି କମରେ 100 ଦିନ କ'ଣ କରାଯିବ ନା କାମ ଧନ୍ଦା ଦିଆଯିବ। ଆଟଲିଷ୍ଟ 100 ଦିନ ସେମାନେ କାମ ଯେମିତି କରିପାରିବେ, ଟୋଟାଲ ବେରୋଜଗାର ହେବେ ନାହିଁ। ବୁଝିପାରୁଛ ଯେ ସମ୍ପୂର୍ଣ୍ଣ ବେରୋଜଗାର ହେଇପାରିବେନି, ମିନିମମ୍ 100 ଦିନ ସେମାନଙ୍କୁ କ'ଣ କରାଯିବ ନା କାମ ଧନ୍ଦା ଯୋଗେଇ ଦିଆଯିବ। ବୁଝି ହେଉଛି? ତାପରେ ଆସିଲା ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଗ୍ରାମୀଣ ଯୋଜନାରେ କ'ଣ କରାଗଲା? ଗାଁକୁ ବିଜୁଳି ଦିଆଗଲା, ସଡ଼କ ନିର୍ମାଣ କରାଗଲା। ଏଇଭଳିଆ ବିଭିନ୍ନ ରକମର ଗ୍ରାମର ଉନ୍ନତି ପାଇଁ କ'ଣ କ'ଣ କରାଯିବ, ସେ ବ୍ୟବସ୍ଥା କରାଗଲା। ଏଇଟା ହେଉଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା। ବୁଝିପାରିଲ ତ? ଟୋଟାଲ ଆମେ ଗ୍ରାମାଞ୍ଚଳର ବିକାଶରେ ଆମେ ଏକ, ଦୁଇ, ତିନି, ଚାରିଟି ପଏଣ୍ଟ ଆମେ ଡିସ୍କସନ୍ କରିଲେ ଏବଂ ସବୁ ପଏଣ୍ଟ ଗୁଡ଼ିକ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହୁଛି ଯେ କେଉଁ ଯୋଜନାରେ କ'ଣ କରାଯାଇଥିଲା ବା କେଉଁ ଯୋଜନା କରିବା ଦ୍ୱାରା ସେଇ ଅଞ୍ଚଳର ଲୋକମାନଙ୍କର କ'ଣ ସୁବିଧା ହେଇଥିଲା। ଏତିକି ହେଉଛି ତମର ଗ୍ରାମାଞ୍ଚଳ ବିକାଶର ଯୋଜନା। ତାପରେ ଦେଖ, ଏଠୁ ମୁଁ କ୍ୱେଶ୍ଚନ୍ ବାହାର କରିଛି। କ୍ୱେଶ୍ଚନ୍ ଗୁଡ଼ିକ ଯେତିକି ମୁଁ ଡିସ୍କସନ୍ କଲି, ସେଇ ଉପରେ ହିଁ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ସ୍ୱାଧୀନତା ପରେ ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ ପାଇଁ କେଉଁ କେଉଁ ବ୍ୟବସ୍ଥା ମାନ ରହିଛି? ଏଇଠି ଦେଖ, ଗ୍ରାମାଞ୍ଚଳର ଲୋକମାନଙ୍କ ବିକାଶ ପାଇଁ ବ୍ୟବସ୍ଥା, ତା ମାନେ କ'ଣ ନା ଟୋଟାଲ ଯେତିକି ଗୁଡ଼ା ଯୋଜନା ମୁଁ ଡିସ୍କସନ୍ କରିଲି, ଏ ସବୁ ଯୋଜନା ବିଷୟରେ ତମକୁ ଲେଖିବାକୁ ପଡ଼ିବ। ତାହେଲେ ତୁମେ ଏବଂ ସବୁ ଯୋଜନା ବିଷୟରେ ଟିକେ ଟିକେ ସଂକ୍ଷେପରେ ଲେଖିବ, ଯୋଉଟାକି ତମର ଏଇ କ୍ୱେଶ୍ଚନ୍ ପାଇଁ ଠିକ୍ ଆନ୍ସର ହବ। ଦୁଇରେ ରହୁଛି, ଅନ୍ତ୍ୟୋଦୟ ଯୋଜନାରେ ଲୋକମାନଙ୍କର ସୁବିଧା କ'ଣ ପାଇଲେ? ଅନ୍ତ୍ୟୋଦୟ ଯୋଜନା ବିଷୟରେ ଏବେ ମୁଁ କହିଲି ଯେ 3 ଟଙ୍କା ଚାଉଳ ପ୍ରଥମ ଦିଆହେଉଥିଲା ପ୍ରତି ପରିବାରକୁ 35 କେଜି, ଯୋଉଟା କେନ୍ଦ୍ର ସରକାରଙ୍କ ଦ୍ୱାରା। ତାପରେ ସେଟା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇକି 2 ଟଙ୍କା ହିସାବରେ ଦିଆଗଲା ପ୍ରତି ପରିବାରକୁ। ହେଲା, ତାପରେ କେଉଁ ମସିହାରେ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କରାଯାଇଥିଲା? କେଉଁ ମସିହାରେ କରାଗଲା? 2005 ମସିହାରେ। ଏଇଟା ହେଉଛି ତମର ଟୋଟାଲ। ମୁଁ ତିନିଟା କ୍ୱେଶ୍ଚନ୍ ଏଠୁ ବାହାର କରିଛି ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ତମେ ମାନେ ପ୍ରିପେୟାର ହବ। ନେକ୍ସଟ ଆମେ ଦେଖିବା ଶିଶୁ ବିକାଶ କାର୍ଯ୍ୟକ୍ରମ। ଶିଶୁ ବିକାଶରେ କ'ଣ କ'ଣ କରାଗଲା? କ'ଣ କରାଯାଇଥିଲା ନା, ଫାଷ୍ଟ କନ୍ୟା ଭ୍ରୂଣ ହତ୍ୟା ନିଷେଧ କରାଗଲା। ଏ ନିୟମ, ଏ ନୀତି ଏବେ ବି ଚାଲିଛି। କନ୍ୟା ଭ୍ରୂଣ ହତ୍ୟା ନିଷେଧ। କନ୍ୟା ଭ୍ରୂଣ ଯଦି ପୂର୍ବରୁ କ'ଣ କରାହେଉଥିଲା ଯେ ଆଇଡେଣ୍ଟିଫାଇ କରାହେଉଥିଲା କନ୍ୟା ଗର୍ଭରେ କନ୍ୟା କି ଶିଶୁ ପୁତ୍ର ସନ୍ତାନ ଅଛି ଏବଂ ଯଦି କନ୍ୟା ସନ୍ତାନ ରହୁଛି, ସେ ଭ୍ରୂଣରୁ ହିଁ ତାକୁ ନଷ୍ଟ କରି ଦିଆ ହେଉଥିଲା। ତ ଏଇ ବ୍ୟବସ୍ଥାକୁ ସେଇ ସମୟରୁ ହିଁ ବାରଣ କରାଯାଇଛି। ଝିଅମାନଙ୍କୁ ପସନ୍ଦ କରୁନଥିଲେ ଏବଂ ଝିଅମାନଙ୍କର ଜନ୍ମ, କନ୍ୟା ଜନ୍ମକୁ ପାପ ବୋଲି ଧରା ହେଉଥିଲା। ଏଇଭଳିଆ ବିଭିନ୍ନ ପ୍ରୋସେସ୍, ମାନେ ଅବସ୍ଥା ସେଇ ସମୟରେ ସମାଜରେ ଦେଖାଯାଇଥିଲା, ଯୋଉଥିପାଇଁ କି ଏ ନିୟମ ସରକାରଙ୍କ ଦ୍ୱାରା କରାଗଲା ଯେ କନ୍ୟା ଭ୍ରୂଣ ହତ୍ୟାକୁ ଟୋଟାଲ ନିଷେଧ କରାଗଲା। ଦୁଇରେ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ। ଏହା ମଧ୍ୟ ଅଛି, ତମେମାନେ ଜାଣିଥିବ ଯେ ଶିଶୁ ଶ୍ରମିକ, ଶିଶୁମାନେ କାମ କରିପାରିବେ ନାହିଁ। ତାଙ୍କ ପାଇଁ ଆବଶ୍ୟକ କୋଉଠି? ସେମାନେ କୋଉଠି ଯିବେ? ସେମାନେ ଯିବେ, ଆଗ ପାଠ ପଢ଼ିବେ। ଶିକ୍ଷା ସେମାନଙ୍କ ପାଇଁ ଦରକାର। 6ରୁ 14 ବର୍ଷର ପିଲାମାନେ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ରଖା ହେଇଛି ସେମାନଙ୍କ ପାଇଁ। ସେମାନେ ପାଠ ପଢ଼ିବେ, ତାପରେ ତାଙ୍କର ଯାହା କରିବା କଥା ସେମାନେ ତାଙ୍କର ପନ୍ଥା ଅବଲମ୍ବନ କରିବେ। କିନ୍ତୁ 14 ବର୍ଷରୁ ପୂର୍ବ ପିଲାମାନେ, କୌଣସି ପିଲା ଶ୍ରମିକ ଭାବରେ ବା କୌଣସି ଜାଗାରେ କାମ କରିପାରିବେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା। ଜାଣିଥିବ, ତମର ଲୋକାଲିଟିରେ ବି ଅଙ୍ଗନବାଡ଼ି, ପ୍ରତି ୱାର୍ଡରେ ଗୋଟେ ଗୋଟେ ଅଙ୍ଗନବାଡ଼ି ରଖା ହେଉଛି ବା ରହିଛି। ଅଙ୍ଗନବାଡ଼ି ପ୍ରତିଷ୍ଠା କରାଗଲା। ସେଇଠି ବିଭିନ୍ନ ରକମର ଦ୍ରବ୍ୟ ସେମାନଙ୍କୁ ଦିଆଗଲା, ଯୋଉଟାରେ କି ଶିଶୁର ବିକାଶ ହେଇପାରିବ। ଶିଶୁ ସହିତ ଜନନୀର ବିକାଶରେ ମଧ୍ୟ ସେମାନଙ୍କୁ ଦ୍ରବ୍ୟ ସବୁ ଦିଆଯାଏ। ତାପରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ ହେଲା ବିଦ୍ୟାଳୟ ମାନଙ୍କରେ। ପ୍ରଥମେ ଥିଲା 1ରୁ 8 କ୍ଲାସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ରିସେଣ୍ଟ ଆମର ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଯୋଉଟାକି ଏବେ ତମେମାନେ ସେ ପ୍ରୋସେସରେ ବା ସେଇ ଯୋଜନାରେ ତମେମାନେ ମଧ୍ୟ ସାମିଲ ହେଇଛ ଏବଂ ତମେମାନେ ମଧ୍ୟ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମିଳୁଛି। ତ ଏଇ ବ୍ୟବସ୍ଥା ସବୁ ସେଇ ସମୟରୁ, ମାନେ ସ୍ୱାଧୀନତା ପରେ ପରେ ଓଡ଼ିଶାର ବିକାଶ ପାଇଁ ଏସବୁ ଯୋଜନା ସେତେବେଳୁ କାର୍ଯ୍ୟକାରୀ ହଉଛି। ତାପରେ ନେକ୍ସଟ ଆମେ ଦେଖିବା ମହିଳାର ବିକାଶ। ଏଇଟା ଗୋଟେ ବହୁତ ସମାଜରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଭିତରେ ଯାଉଛି ଯେ ମହିଳାମାନଙ୍କ ବିକାଶ ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଲେ। ସବୁ ତ ପଦକ୍ଷେପ ନେଉଛନ୍ତି ଯେ ଗ୍ରାମର ବିକାଶ ହେଲା, ଅନୁସୂଚିତ ଜାତି ଜନଜାତିର ବିକାଶ ହେଲା, ବିଭିନ୍ନ ଶିଶୁମାନଙ୍କର ବିକାଶ ହେଲା। କିନ୍ତୁ ଯେଉଁମାନେ ଆଉ ଗୋଟେ ଭାଇଟାଲ ପାର୍ଟରେ ରହୁଛନ୍ତି, ମହିଳାମାନେ, ସେମାନଙ୍କ ବିକାଶରେ କ'ଣ କ'ଣ ସରକାର ସେଇ ସମୟରେ କରିଛନ୍ତି? ତ ସେଇ ସମୟରେ ଫାଷ୍ଟ ଦେଖ, ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରାଗଲା। ମାନେ ସେଇ ସମୟରେ ଶିକ୍ଷାର ଅଭାବ ପାଇଁ ହଉ ତ ନାରୀମାନେ ଅବାଞ୍ଛିତ ଗର୍ଭଧାରଣ କରୁଥିଲେ ଏବଂ ଯୋଉଥିରେ କି ସେମାନଙ୍କର ନିଜସ୍ୱ ଶାରୀରିକ ମଧ୍ୟ ଅସୁସ୍ଥତା ଦେଖାଯାଉଥିଲା। ତ ସେଥିପାଇଁ ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ, ସେମାନଙ୍କୁ ଶିକ୍ଷାର ଅଭାବ ପାଇଁ ଏଇ ଜିନିଷଟି ହଉଥିଲା। ସେମାନଙ୍କୁ ସେ ଶିକ୍ଷା ଦିଆଗଲା, ଯୋଉଥିରେ କି ସେମାନେ ଜନ୍ମ ନିୟନ୍ତ୍ରଣକୁ ଦେଖିଲେ, ଜନ୍ମକୁ ନିୟନ୍ତ୍ରଣ କଲେ। ଦୁଇରେ ହେଲା ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି। ପ୍ରତି ଗାଁରେ, ପ୍ରତି ଗ୍ରାମାଞ୍ଚଳରେ କ'ଣ କରାଗଲା? ସ୍ୱାସ୍ଥ୍ୟକର୍ମୀମାନଙ୍କର ନିଯୁକ୍ତି କରାଗଲା। ତା ଦ୍ୱାରା ସେମାନେ କ'ଣ କରିବେ ଯେ ଗାଁର ମହିଳାମାନେ, ଯେଉଁମାନେ କି ଆଉ ଶିକ୍ଷା ପାଇପାରୁନାହାନ୍ତି ବା ବାହାର ଦୁନିଆ ସହିତ ଯେଉଁମାନେ ଏତେଟା ଆଟାଚ୍ ହେଇପାରୁନାହାନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ସେଇ ଜାଗାକୁ ଯିବେ ବା ସେଇଠି ସବୁ କେନ୍ଦ୍ରମାନ, ସ୍ୱାସ୍ଥ୍ୟ କେନ୍ଦ୍ରମାନ ସ୍ଥାପନ କରାଗଲା। ସେଇଠି ସ୍ୱାସ୍ଥ୍ୟକର୍ମୀମାନେ ରହିଲେ, ନିଯୁକ୍ତି ପାଇଲେ ଏବଂ ସେଇ ଗ୍ରାମାଞ୍ଚଳର, ସେଇ ଲୋକାଲିଟିର ନାରୀମାନେ ସେଠକୁ ଆସିଲେ ବା ମହିଳାମାନେ ସେଠକୁ ଆସିଲେ, ତାଙ୍କର ଅସୁବିଧା କହିଲେ ବା ଜଣେଇଲେ, ତ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରାଗଲା। ଦୁଇଟା ପଏଣ୍ଟ: ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହନ କରିବା, ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବା। ତାପରେ ଦେଖ, 2001 ମାର୍ଚ୍ଚ 8ରୁ ମିଶନ ଶକ୍ତି ଯୋଜନା ଆରମ୍ଭ ହେଲା। ମିଶନ ଶକ୍ତି ଯୋଜନା, ତୁମେମାନେ ଏବେ ବି ଏଇ ନାଁଟା ସହିତ ପରିଚିତ ଥିବ। ମିଶନ ଶକ୍ତି ଯୋଜନା କେବେଠୁ ଆରମ୍ଭ ହେଲା? 2001 ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ଯୋଜନା କାର୍ଯ୍ୟକାରୀ ହେଇଥିଲା। ମିଶନ ଶକ୍ତିରେ କୋଉମାନେ ରୁହନ୍ତି କର୍ମଚାରୀ? କୋଉମାନେ? ମହିଳାମାନେ। ତ ଯେହେତୁ ମୁଁ ତୁମକୁ ଦେଖାଉଛି ମହିଳାର ବିକାଶ, ତ ସେ ଏଇଥିରେ ଯୋଉ ପଏଣ୍ଟ ଆସିବ, ମହିଳାମାନେ ହିଁ ଏଥିରେ ଇନଭଲ୍ଭ ରହିବେ। ହେଲା? ଆଚ୍ଛା, ମିଶନ ଶକ୍ତି ଯୋଉ ହେଲା, ଯାହା ବି ସେଠି କାମ ହଉଛି ମିଶନ ଶକ୍ତିରେ, ତମେ ମାନେ ଭଲ ଭାବରେ ଏବେ ଜାଣି ଯାଇଥିବ ଯେ ମିଶନ ଶକ୍ତି କ'ଣ ଏବଂ ମିଶନ ଶକ୍ତିରେ କ'ଣ କ'ଣ କାମ ହଉଛି। ତମ ଲୋକାଲିଟିରେ ବି ତୁମେ ଜାଣିପାରୁଥିବ ଏସବୁ ଜିନିଷ। ତ ଏଟା ସ୍ଥାପନ କରିବାର କାରଣ କ'ଣ ଥିଲା? ଏଟା ମେନ୍ ପଏଣ୍ଟ ଯେ କାହିଁକି ମିଶନ ଶକ୍ତି ଆସିଲା ବା ମିଶନ ଶକ୍ତିର ଆବଶ୍ୟକତା କ'ଣ ଥିଲା? ନାରୀର ବିକାଶରେ କ'ଣ କରିପାରିବ ବା ମହିଳାର ବିକାଶରେ କ'ଣ କରିପାରିବ? କ'ଣ କରିବ ନା, ମହିଳାମାନଙ୍କର ସାମାଜିକ ଆଉ ଗୋଟେ ହେଉଛି ଆର୍ଥିକ, ଏଇ ଦୁଇଟା ସ୍ଥିତିରେ ଉନ୍ନତି କରିବା ଏହାର ପ୍ରଥମ ଉଦ୍ଦେଶ୍ୟ ଥିଲା। ବୁଝିହେଲା ଯେ ମହିଳା ମିଶନ ଶକ୍ତି ଯେଉଁ କରାଗଲା, ସେ ମିଶନ ଶକ୍ତିରେ ଆମର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ କିପରି ଉନ୍ନତି ହେଇପାରିବ, କୋଉମାନଙ୍କର? ମହିଳାମାନଙ୍କର, ସେଇ ଉପରେ ବିଶେଷ ଧ୍ୟାନ ଦିଆଗଲା। ବୁଝି ହେଉଛି? ନେକ୍ସଟ ଦେଖ, ଏଇଟା ମୁଁ ଗୋଟେ ପିକ୍ଚର ଦେଖେଇଛି। ଏଇ ପିକ୍ଚରଟି ତମେ ବହିରେ ବି ପାଇଯିବ ଯେ ଗ୍ରାମାଞ୍ଚଳର ପରିବେଶ ତମେ ଦେଖିକି ଜାଣିପାରୁଥିବ। ପ୍ଲସ୍ ଏଠି କ'ଣ ଅଛନ୍ତି? କିଛି ମହିଳା କର୍ମୀମାନେ ଅଛନ୍ତି ଏବଂ ସେଇ ଅଞ୍ଚଳର ଦେଖ ନାରୀମାନେ ବସିଛନ୍ତି, ତଳେ ବସିଛନ୍ତି, ଏଠି ବସିଛନ୍ତି, ପାଖାପାଖି ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଏଇଟା ଗ୍ରାମାଞ୍ଚଳରେ ଏ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ତାରି ଉପରେ। ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟଗୁଡ଼ିକ କ'ଣ କ'ଣ? ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟ କ'ଣ? ଏକ, ମିଶନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ତାର ପ୍ରସାର କରିବା, ମହିଳାମାନଙ୍କର ଉନ୍ନତିରେ ସେମାନଙ୍କର ହାତ ବଢ଼େଇବା, ଏଇସବୁ ହେଉଛି ତାର ପ୍ରମୁଖ କାର୍ଯ୍ୟ। 3 ମାର୍କିଆ କ୍ୱେଶ୍ଚନ୍ ଏଇଟା ଆସିପାରେ। ତ ସେଇ ଅନୁସାରେ ତମେ ତିନୋଟି ପଏଣ୍ଟ ଏହା ପାଇଁ ରେଡି କରିବ ଏବଂ ତାକୁ ପ୍ରିପେୟାର ହବ ଭଲ ଭାବରେ। ଦୁଇରେ, ମିଶନ ଶକ୍ତି ଗଠନର ଉଦ୍ଦେଶ୍ୟ କ'ଣ ଥିଲା? ଲାଷ୍ଟ ପଏଣ୍ଟ ମୁଁ ଡିସ୍କସନ୍ କରିଲି ଯେ ଏତେ ସବୁ ଯେଉଁ କାମ କରାହେଉଛି, ତାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ନା ମହିଳାମାନଙ୍କର ଆମର ସାମାଜିକ ଏବଂ ଆର୍ଥିକ ଏଇ ଦୁଇଟା କ୍ଷେତ୍ରରେ ବା ଏଇ ଦୁଇଟା ପରିସ୍ଥିତିରେ ସୁଧାର ଆଣିବା, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତିନି ହେଲା, ମିଶନ ଶକ୍ତି ଯୋଜନା କେବେଠାରୁ ଆରମ୍ଭ ହେଇଥିଲା? କେବେଠାରୁ ଆରମ୍ଭ ହେଇଥିଲା? 2001 ମାର୍ଚ୍ଚ 8 ତାରିଖରେ। 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ଯୋଜନା କାର୍ଯ୍ୟକାରୀ ହେଲା। ତାପରେ ଦେଖିବା, ଆଉ ଗୋଟେ ଆମର ଲାଷ୍ଟ ପଏଣ୍ଟ ଯାଉଛି, ସାମାଜିକ ନିରାପତ୍ତା। ଟୋଟାଲ ଏଠି ଓଭରଅଲ୍ ସମସ୍ତଙ୍କ ବିଷୟରେ ଆମେ ପଢ଼ିବା ଯେ ସେଇ ସମୟରେ ସମାଜର ନିରାପତ୍ତା ପାଇଁ, ମାନେ ଏଠି ଦେଖିବ ତମେ ସମସ୍ତଙ୍କ ବିଷୟରେ ଅଛି, ମାନେ ଆବାଳ ବୃଦ୍ଧ ବନିତା, ଯେଉଁମାନେ ଆକ୍ଚୁଆଲି ଦରକାରୀ ବା ନିଡି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଗଲା। ମାନେ କେବଳ ଯେ ଏଇଟା ମହିଳାର ବିକାଶ ନା, କିମ୍ବା କେବଳ ଯେ ଏଠି ଶିଶୁର ବିକାଶ ହେଲା ନା, ଏଠି ସମସ୍ତଙ୍କ, ବୃଦ୍ଧଠାରୁ ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ବିକାଶରେ ସରକାର ଆଉ କ'ଣ କ'ଣ ପଦକ୍ଷେପ ନେଇଥିଲେ। ଫାର୍ଷ୍ଟ ଆମେ ଦେଖିବା ତମର ଜାତୀୟ ବୃଦ୍ଧାବସ୍ଥା ପେନସନ ଯୋଜନା, ଏଟା ଗୋଟେ ରଖାଗଲା। ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା, ଏଇଭଳିଆ ବିଭିନ୍ନ ଯୋଜନା କରାଯାଇଥିଲା। ଏଠି ଦେଖ, ବୃଦ୍ଧାବସ୍ଥା ପେନସନ ଯୋଜନା। ପେନସନ ବିଷୟରେ ତମେ ମାନେ ଜାଣିଥିବ ଯେ ପେନସନ ମିଳିଲା ବୃଦ୍ଧ ଲୋକମାନଙ୍କୁ। ମାତୃତ୍ୱ ହିତକାରୀ ଯୋଜନା, ମା ମାନଙ୍କର ହିତ ପାଇଁ କ'ଣ କ'ଣ ସବୁ କରାଯିବ, ସେଟା ମାତୃତ୍ୱ ହିତକାରୀ ଯୋଜନା ଭିତରେ ଯାଉଛି। ଜନନୀ ସୁରକ୍ଷା ଯୋଜନା। ତାପରେ ଆସୁଛି ମନେ ରଖିବ ଏଇଟା, 2008 ଜାନୁଆରୀ 1 ତାରିଖରୁ, 2008 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ଦିଆଗଲା। ମଧୁବାବୁ ପେନସନ୍ ଯୋଜନା ବିଷୟରେ ତମେମାନେ ଶୁଣିଥିବ ଯେ ଏଠି କ'ଣ ହୁଏ ନା ଭତ୍ତା ଦିଆଯାଏ, ମାସକୁ ମାସିକ ଭତ୍ତା ମିଳେ। କେଉଁମାନଙ୍କୁ ମିଳେ? ବୃଦ୍ଧ, ବିଧବା, ଅକର୍ମଣ୍ୟ ଲୋକମାନେ, ଯେଉଁମାନେ କାମ କରିବା ପାଇଁ ଅସମର୍ଥ ଏବଂ ତା ସହିତ ଆମର କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିବା ଲୋକମାନଙ୍କୁ ମାସିକ ଭତ୍ତା ଦିଆଯାଏ। ତ ସେ ଯୋଜନାର ନାମ କ'ଣ? ସେ ଯୋଜନାର ନାମ ହେଉଛି ମଧୁବାବୁ ପେନସନ୍ ଯୋଜନା, ଯେଉଁଟାକି ଆରମ୍ଭ ହୋଇଥିଲା 2001 ମସିହା ଜାନୁଆରୀ 1 ତାରିଖ ଦିନ। ତାପରେ 2013 ମସିହା ମାର୍ଚ୍ଚ 5ରୁ ଓଡ଼ିଶାରେ ଆରମ୍ଭ ହେଲା ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ସେବା ବିଷୟରେ ଜାଣିଥିବ। କାହାରି ଗୋଟେ ଦେହ ଖରାପ ହେଲା, କିଛି ଗୋଟେ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିଲା ବେଳକୁ ସେ ପଳେଇ ଆସୁଛି, ତମ ଘର ପାଖରେ ପହଞ୍ଚୁଛି ଏବଂ ରୋଗୀକୁ ଆମ୍ବୁଲାନ୍ସରେ ନେଇ ଡାକ୍ତରଖାନାରେ ପହଞ୍ଚେଇ ଦେଉଛି। ତ ଏଇ ବ୍ୟବସ୍ଥାଟା ମାଗଣା, ସମ୍ପୂର୍ଣ୍ଣ ମାଗଣା କରାଯାଉଛି, ଯାହାକି ସରକାରଙ୍କ ଦ୍ୱାରା କରାଯାଇଛି। ତ ସେଟା ଆରମ୍ଭ ହୋଇଥିଲା ଆମର 2013 ମସିହା ମାର୍ଚ୍ଚ 5 ତାରିଖରୁ ଓଡ଼ିଶାରେ ଚାଲିଲା। ତାପରେ ମୋ କୁଡ଼ିଆ ଯୋଜନା। ମୋ କୁଡ଼ିଆ ଯୋଜନା, କୁଡ଼ିଆ ଯୋଜନା ନାମରୁ ହିଁ ଆମେ ଜାଣିପାରୁଛେ ଯେ ଯେଉଁମାନେ ଗୃହ ଶୂନ୍ୟ ଥିଲେ, ମାନେ ଯେଉଁମାନଙ୍କର ଘର ନାହିଁ ବା ମୁଣ୍ଡ ଉପରେ ଛାତ ନାହିଁ, ସେଇମାନଙ୍କ ପାଇଁ କ'ଣ କରାଗଲା ନା ଏଇ ଯୋଜନା ପ୍ରସ୍ତୁତ କରାଗଲା। ସେ ଯୋଜନାର ନାମ ହେଉଛି ମୋ କୁଡ଼ିଆ ଯୋଜନା। ହେଲା। ତାପରେ ଆଉ ଗୋଟେ ବିକାଶ ପାଇଁ ସେଇ ସମୟରେ ଆମର ସାମାଜିକ ନିରାପତ୍ତା ପାଇଁ ପର୍ଟିକୁଲାର ତିନିଟା ଜାଗାରେ କ'ଣ କରାଗଲା? ଯୋଜନା କରାଯାଇଥିଲା ଏବଂ ସେ ଜାଗାର ଉନ୍ନତିରେ ବ୍ୟବସ୍ଥା କରାଗଲା। ସେଟା ହେଉଛି ଆମର ଯୋଜନାର ନାମ ହେଉଛି କେବିକେ ଯୋଜନା। କେ ବି କେ। କେ ରେ ହେଉଛି କଳାହାଣ୍ଡି, ବି ବିରେ ହେଉଛି ବଲାଙ୍ଗୀର, ପୁଣି କେ କେରେ ହେଉଛି କୋରାପୁଟ। କୋରାପୁଟ, ଏଇ ତିନୋଟି ଅଞ୍ଚଳର ବିକାଶ ପାଇଁ ବିଜୁ କେବିକେ ଯୋଜନା ପ୍ରସ୍ତୁତ କରାଯାଇଥିଲା ସେଇ ସମୟରେ। ଏତିକି ହେଉଛି ତମର ସାମାଜିକ ନିରାପତ୍ତା ଭିତରେ ଏତିକି ଜିନିଷ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିଲେ, ତମେ ଏହାର ପୂର୍ବ ପଏଣ୍ଟ ଗୁଡ଼ିକ ଦେଖିଲ। ସାମାଜିକ ନିରାପତ୍ତାରେ ଯାହା ଯାହା ଆମେ ଡିସ୍କସନ୍ କରିଲେ, ଟୋଟାଲ ଯେତିକି, ତ ଏଠୁ ବହୁତ କ୍ୱେଶ୍ଚନ୍ ବାହାରିବ। ତମେ ମାନେ ପଏଣ୍ଟସ୍ ଦେଖିକି ହିଁ ଜାଣିପାରୁଥିବ ଯେ ଏଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କେମିତି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଲେଖା ହେଇଛି ଏବଂ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟରୁ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିପାରିବ, 4 ମାର୍କିଆ ହଉ, 2 ମାର୍କିଆ ହଉ। ରେଡ଼ି ହେଲେ ତମେ 4, 2, 3, 1 କ୍ୱେଶ୍ଚନର ଆନ୍ସର ଦେଇପାରିବ। ତ ବର୍ତ୍ତମାନ ଆମେ ପ୍ରଶ୍ନ ଡିସ୍କସନ୍ କରିବା। ଫାର୍ଷ୍ଟ ପ୍ରଶ୍ନ, କ୍ୱେଶ୍ଚନ୍ ହେଉଛି, ମଧୁବାବୁ ପେନସନ୍ ଯୋଜନା କେବେ ଓଡ଼ିଶାରେ ପ୍ରବର୍ତ୍ତିତ ହେଲା? ମଧୁବାବୁ ପେନସନ୍ ଯୋଜନା ବିଷୟରେ ମୁଁ ତୁମକୁ କହିଥିଲି। ପେନସନରେ ମନେ ରଖିବ କ'ଣ କରାହୁଏ, କ'ଣ କରାଯାଏ ନା ମାସିକ ଭତ୍ତା ଦିଆଯାଉଛି। କେଉଁମାନଙ୍କୁ ଦିଆଯାଉଛି? ବୃଦ୍ଧ ବୟସ୍କ ଲୋକମାନେ, ବିଧବା ଲୋକମାନେ, ଭିନ୍ନକ୍ଷମ ଲୋକ, ଏଥିସହିତ ତମର ଆମର କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିବା ଲୋକ। ଏଇସବୁ ଲୋକମାନଙ୍କର କ'ଣ କରାହେଉଛି? ଏଇସବୁ ଲୋକମାନଙ୍କୁ ପେନସନ୍ ଦିଆଯାଉଛି। କେଉଁ ମସିହାଠାରୁ ଓଡ଼ିଶାରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଥିଲା? କେଉଁ ମସିହାରୁ? 2013 ମସିହା, 2013 ମସିହାରୁ ଆରମ୍ଭ ହୋଇଥିଲା। ତାପରେ ବିଜୁ କେବିକେ ଯୋଜନାରେ କେଉଁ କେଉଁ ଅଞ୍ଚଳକୁ ସାମିଲ କରାଯାଇଥିଲା? ସବୁଠାରୁ ଇମ୍ପୋର୍ଟାଣ୍ଟ ତିନିଟା ଜାଗାର ନାମ ମୁଁ ତୁମକୁ କହିଛି। ସେ ତିନିଟି ଜାଗା ହେଉଛି କେ ବି କେ। ଏଇ ଅନୁସାରେ ମନେ ରଖିବ ଯେ କେ କେରେ ହେଲା କଳାହାଣ୍ଡି, ବି ବିରେ ହେଉଛି ଆମର ବଲାଙ୍ଗୀର, ପୁଣି କେ କେରେ ହେଉଛି କୋରାପୁଟ। ଏଇ ତିନୋଟି ଜାଗାର ବା ଅଞ୍ଚଳର ବିକାଶ ପାଇଁ ସେଇ ସମୟରେ କ'ଣ କରାହେଇଥିଲା ନା ବିଭିନ୍ନ ପଦକ୍ଷେପ ମାନ ନିଆଯାଇଥିଲା, ଯାହାଦ୍ୱାରା କି ଏଇ ଅଞ୍ଚଳ ଗୁଡ଼ିକ ବିକାଶ ହେଇପାରିବ। ସେଠି ଆଦିବାସୀ, ଅନୁସୂଚିତ ଜନସଂଖ୍ୟା ଲୋକ ଅଧିକ ଥିଲେ ଏବଂ ସେମାନେ ଟିକେ ବେଶୀ ପଛ ଆଡ଼କୁ ଥିଲେ, ଯେଉଁଥିପାଇଁ କି ଏମାନଙ୍କ ବିକାଶ ପାଇଁ ବିଭିନ୍ନ ପ୍ରୟାସ ସରକାରଙ୍କ ତରଫରୁ କରାଯାଇଥିଲା। ତ ଏତିକି ଥିଲା ଆଜି ଆମର ଯେଉଁ ତମର ସାମାଜିକ ବିକାଶ ବିଷୟର ଟୋଟାଲ ଏତିକି ଥିଲା ମେନ୍ ପଏଣ୍ଟସ୍। ତମେମାନେ ପ୍ରତିଟା ପଏଣ୍ଟସକୁ ବା ପ୍ରତିଟା ଯେଉଁ ମୁଁ ହେଡ୍ ହେଡ୍ ପଏଣ୍ଟସ୍ ଗୁଡ଼ା, ମେନ୍ ପଏଣ୍ଟସ୍ ଗୁଡ଼ା ବାହାର କରିଛି, ସେ ସବୁ ପଏଣ୍ଟସ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଏବଂ ପ୍ରତି ବହୁତ ଅଳ୍ପ ମସିହା ଏଠି ଦେଇଛି, ସେ ସବୁ ମସିହାକୁ ଭଲ ଭାବରେ ମନେ ରଖିବ। ମନେ ରଖିକି ତାର ଆଗ ଦେଖିବ, ମୁଁ ଫର୍ଷ୍ଟରୁ ହିଁ ତୁମମାନଙ୍କୁ କହିଛି, କୋଶ୍ଚେନ୍ କେତେ ମାର୍କର ଆସୁଛି, ସେଇ କୋଶ୍ଚେନ୍କୁ କେମିତି ଆନ୍ସର୍ ଦେଇହେବ, ଟୁ the point answer ଦେବ, ଯାହାଦ୍ୱାରା କି ତମେ ପୁରା ପଏଣ୍ଟ ଟୁ ପଏଣ୍ଟ ଯଦି ଆନ୍ସର୍ ଦେଉଛ, ସେଇ କୋଶ୍ଚେନ୍ରେ ଫୁଲ୍ ମାର୍କ ବି ଆସିବାର ସମ୍ଭାବନା ରହୁଛି। ଆଉ ଓଏମ୍ଆର୍ ପାଇଁ ଏଇ ବିଷୟଟି ବହୁତ ଭଲ। ମାନେ ଚତୁର୍ଥ ଅଧ୍ୟାୟ, ଟୋଟାଲ ଚତୁର୍ଥ ଅଧ୍ୟାୟ, ତୁମର ଇତିହାସ ବହିର ଚତୁର୍ଥ ଅଧ୍ୟାୟ ବିଷୟଟି, ପୁରା ଟୋଟାଲ ଚତୁର୍ଥ ଅଧ୍ୟାୟ ଯେତେଟି ପାଠ ରହିଛି, ସେ ସବୁ ପାଠ ଗୁଡ଼େ ତୁମର ଓଏମ୍ଆର୍ କୋଶ୍ଚେନ୍ ପାଇଁ, ମାନେ ଅବଜେକ୍ଟିଭ ଟାଇପ୍ କୋଶ୍ଚେନ୍ ପାଇଁ ବହୁତ ହେଲ୍ପ କରିବ। ତ ଭଲ ଭାବରେ ଏ ବିଷୟଟିକୁ ତୁମର ପଢ଼ିବାର ଅଛି। ଯେଉଁ ମୁଁ ଦେଖେଇଲି ତୁମକୁ, ଯେତିକି ପଏଣ୍ଟସ୍ ଡିସ୍କସନ୍ କରିଲି, ସେତିକି ପଏଣ୍ଟସ୍ ତୁମେ ଭଲ ଭାବରେ ପଢ଼ିବ। ଫାର୍ଷ୍ଟ ବହିକୁ ପଢ଼ିବ ଏବଂ ଯେଉଁ କୋଶ୍ଚେନ୍ ଗୁଡ଼ିକ ମୁଁ ଦେଇଛି, ସେ କୋଶ୍ଚେନ୍ ଗୁଡ଼ିକ ତୁମ ଖାତାରେ ମଧ୍ୟ ଲେଖିକି ରଖିବ ଏବଂ ଅଭ୍ୟାସ ପ୍ରଶ୍ନାବଳୀ ଗୁଡ଼ିକୁ ମଧ୍ୟ ଭଲ ଭାବରେ ରେଡ଼ି ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।